ହୋଇଯାଇଛି ଚୋରଗଡ଼ିଆ କାଠକଟା ରାସ୍ତାର ଘୋଷରାପଦା ନିକଟରେ ଥିବା ଅସ୍ଥାୟୀ ରାସ୍ତା। ଏହି ରାସ୍ତା ଉପରେ କେନାଲ ପୋଲ ନିର୍ମାଣ ହେଉଥିବା ଯୋଗୁଁ ଲୋକଙ୍କ ଯାତାୟତ ପାଇଁ ନିର୍ମାଣ ହୋଇଥିଲା ଏକ ଅସ୍ଥାୟୀ ରାସ୍ତା। ଚାରି ବର୍ଷ ହେଲା କେନାଲ ପୋଲ ନିର୍ମାଣ ଚାଲିଛି ଯେ ସରିବାର ନା ଧରୁନି। ଲଗାଣ ବର୍ଷା ଯୋଗୁଁ କେନାଲରେ ପ୍ରବଳ ମାତ୍ରାରେ ପାଣି ଆସିବାରୁ ଅସ୍ଥାୟୀ ରାସ୍ତାଟି ଧସି ଯାଇ 8 ଫୁଟ ଲମ୍ବର ଘାଇ ହେବାରୁ ରଗୁଡ଼ି ମାଲାରାପଦା ବାହିଆ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆଉ ଆମର ଆନନ୍ଦପୁର ବେରେଜ ଦେଇକି ଯେଉଁ ଆସିଥିବା କେନାଲଟି ଆଜକୁ 5 ବର୍ଷ ହେଲା ଏଠି କାମ ଚାଲିଲାଣି। ଆଉ ଏଆରଏସ୍ କମ୍ପାନୀ ଏଠି କାମ ନେଇଛି, ତା ରାତିରେ ବାଟେ ପାଣି ବୁଡ଼ିକି ଯାଉଥିଲା, ଆଉ ସକାଳୁ ବନ୍ଧଟି ଭାଙ୍ଗି ଯାଇଛି, ଆଉ ଲୋକମାନେ ଯାତାୟାତରେ ଭାରି ଅସୁବିଧା ହେଉଛନ୍ତି। ଆଉ ଏଇଟା ହେଉଛି ଆମର ଯେଉଁ ଆପ୍ରୋସ୍ ରୋଡ଼ଟି, ଏ ଗାଁ ଏଇ ରାସ୍ତା ଦେଇକି ଆମର ସେପଟରୁ ରଗଡ଼ି ମଲାପଦା କାଠକଟା ଆଉ ବାୟା ବାରଦଣ୍ଡା ଲୋକ ଆଉ ଯିବା ଆସିବା କରୁଛନ୍ତି। ଚାଷବାସ ଭାଙ୍ଗିଯିବାରୁ ଚାଷବାସକୁ ଯିବା ପାଇଁ ବର୍ତ୍ତମାନ ଚାଷ ଟାଇମ୍, ଯେହେତୁ ଚାଷବାସ ଯିବାକୁ ଭାରି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଏପଟରୁ ଆମ ଘୋଷରାପଦା ଚୋରଗଡ଼ିଆ ଗୋପାଳପୁର ଲୋକେ ବି ସେପଟକୁ ଚାଷବାସ କରିବା ପାଇଁ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଆମେ ପ୍ରଶାସନକୁ ତାଙ୍କ କମ୍ପାନୀକୁ ଜଣାଇବା ସତ୍ତ୍ୱେ ସିଏ ଯିମି ଯିମି ବୋଲି କହୁଛନ୍ତି, ଆସୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଚାହୁଁଛୁ ପ୍ରଶାସନକୁ ଜଣାଇଲେ ରାସ୍ତାଟି ମରାମତି ହେଲେ ଲୋକମାନେ ଯାତାୟତ କରିପାରିବେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.